Hello friends, good Hello, morning. good morning. Good Good morning. morning friends, welcome back to my channel. So friends, आजी तो संडे आमर सब छुट्टी मोर छुट्टी भाई दीनों को छुट्टी एते सकाळ सकाळ आज टिफिन हमरा देखन तो कते सुंदर टिफिन आज रेडी हम एरा कोन परोटा रे जो हमरो कोन अरे पड़छे कोला जीरा पड़छी परोटा रे आ इटा होची मटर आउ पनीर बटर रो ना बटर मसाला तो फ्रेंड्स आउ संडे रे आपण अच्छा मानक दिन अच्छा केमती कटुची आमर तो खाली खाय बिबारे आउ भाई मानक सहित किछि मस्ती रे आज दिनटा कटिबो लागुची लागो लागुनी भाई पढा पढी करिवो भाईकर एग्जाम आसु भाई केबे तुम एग्जाम नी को एग्जाम केबे तेरा 13 हो ना तांकर 13 फेब्रुअरी तारीख फेब्रुअरी 13 अरे भाई तांक बता एग्जाम एबे 13 तो पळेलानी तो ତାଙ୍କ ଏକ୍ଜାମ୍ ତ ଅଛି ସେ ପଢାପଢି କରିବେ କିନ୍ତୁ ତଥାପି ତାଙ୍କୁ ତ କିଛି ମଜା ମସ୍ତିରେ ଦିନ କାଟିବୁ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭାଇଙ୍କ ଖାଇବା ଭାଇ ଧରି ଖା ଭାଇଙ୍କ ଖାଇବା ସରିବା ସରିବା ମୋ ଖାଇବା ଆରମ୍ଭ ହେଇନି ମମି ବି ଖାଉଛି ତାଙ୍କୁ ରଖିଛି ହଁ ବାଛ ଏବେ ଖାଲି ଚା ପିଇବା ବାକି ଅଛି ଚା ପିଇବି ଆମର ଗରମ ଗରମ ଦିଲ୍ଲୀ ମଟର ମନ କରିବୁ ଆଜି ନେଇ ମୋ ରଖିଥିବା ଘର ପୁରା ସାଇଜ କରିଦେଇଛି ଟିପ୍ ଚଟଣି ଟପ୍ ଘର ସୁଦ୍ଧା ଖାଲି ଆମର ସରି ଯାଇଛି ତ ଆମ ଟିଫିନ ଖିଆ ବି ଚାଲିଛି ଆଉ ଏବେ ଖାଲି ଚା ପିଇବୁ ଗରମ ଗରମ ଟିକେ ଇଚ୍ଛା ହଉଛି ଚା ଆଉ ସଲ୍ଟ ବିସ୍କୁଟ ଖାଇବି ତୁ କରିବୁ ମୁଁ ପିଇବି ଆକୁ ଖାଇବି ଆକୁ ଖାଉନି ହଁ ମାଛ ତ ଖାଉଛି ଭାଇ ତୁ ଗଲେ ହିଁ ମୁଁ ପିଇବି ମାମାନ ଖାବ ଦେଉନି ଦେଉଛି ମୁଁ ନିଜେ କରି ପିଇପାରିବି ହେଲା ପାଠ ପଚାରିଛ ଫ୍ରେଣ୍ଡସ ଦେଖନ୍ତୁ ମୋ ଦି ଭାଇ ଆଜି ପଢୁଛନ୍ତି ପଢାପଢି ଚଲେଇଛନ୍ତି ସନ୍ଡେରେ କଣ କହିବୁ ଭାଇ ଭାଇ କିଛି କହିବୁ କଣ କରୁଛୁ ତ ପଢାପଢି କର ମୁଁ ଯାଉଛି ଗାଧେଇ ପାଧେଇ ଆସେ ଆଉ ତ ଚଳନ୍ତ ଅନିଷ୍ଟ କରେ ଛଡ଼ ମୋର ଏଠି ସଫା କରିବାକୁ ପଡ଼ୁଛି ମୁଁ ସଫା କରିବି ଯାଉଛି ଗାଧେଇବି ଆଉ ଦେଖିବା କ'ଣ ହେଉଛି ଦିନରେ ଆଜି ସବୁ ତ ଫ୍ରେଣ୍ଡସ୍ ଏଇ କାମଟା ବି ଚାଲିଛି ଅଧା ଅଧା କପଟ କାମ ଉପର ଘରର ଡୋର ଲାଗିବ ହଁ ସରିଯିବ ତାପରେ କୁକୁରଙ୍କର କେତେ ଆଟିଚ୍ୟୁଡ୍ ଦେଖିନି ଶୁଣୁ ନାହାନ୍ତି ବେ ଆସ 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 କେତେ ମାଡ଼ିଯିବେ ଯେମିତି ଆଉ ସେମାନେ ହୁଙ୍କୁ ନାହାନ୍ତି ବେ ମାଲୁ ଅନେଇଲାନି ଫ୍ରେଣ୍ଡସ୍ ଦେଖନ୍ତୁ ଭାଇ ଡଗ୍ କୁକୁର ମୁଢି ଯାଉଛି ସେ ଅନଉନି ଆଇଁଷ ଖାଇବେ ଏତେ ମାନେ ଏତେ ଦିମା କାହାର ତାର ଦେଖିନି ସେ ସ୍ୱତନ୍ତ୍ର ଏଠି କୁଣ୍ଡେଇ ହେଉଛି ବରଂ ଆସୁନି ବେ ଆଉ ତା ମୁହଁ ପାଖରେ ଅନିଦବୁ ଦେଖିବା ନା ମ ତା ଆ ମୁହଁ ପାଖରେ ଦେଲୁ ଡରୁଛି ଯେତେ ଲାଗୁଛି ଆ ମୁହଁ ପାଖରେ ଦେଲୁ ଦେଖିବୁ ଡରୁଛି ଯାଉନି ଡରୁଛି ସେ ଏଇଠି ଆଉ ତା ପାଖରେ ଦେ ପାଖରେ ଦେଲୁ ଦେଖିବା ହଁ ତୁ ଦେ ସେଇଠି ଦେ ସେ ଖାଇବ ଇଏ ଆମ ଆଳୁ ଜିଦି କରେ ଏଠି ବସିଲା ବରଂ ଇଏ ଇଏ ଟିକେ ଭଲଟା ଯେ ଏଇଠି ବସିଲା ଭର ଯାଇ ଖାଉନି ଯାଉନୁ ଖାଇବୁ ସେଠି ଅଜଡା ହେଇଛି ଆଇଁଷ ଖାଇବେ ମୁଢି ଖାଇବେନି ଆଇଁଷ ଖାଇବେ ଖରାପ ଲୋକ ଗୁଡାକନି ମାନେ ଢୁକୁର ଛାଡ଼େ ତୁ ଥା ତ ଫ୍ରେଣ୍ଡସ୍ ଏ ଦି ଜଣ ଆମର ଖାଇଲେନି ଆମେ ଯାଉଛୁ ଆଗକୁ ଦେଖିବା କିଏ ଖାଇବ କଣ କରିବ ଚାଲ ଆମେ ଆଗକୁ ଯିବା ଦେଖିବା ସେପଟେ ଆଉ ଗୋଟେ କୁକୁର ଯାଉଛି ଖାଇବ କାଲି ଦେଖିବା କୁକୁର ତ ଖାଇଲେନି ଏଇ ଗାଈ ଗୋଟା ଏଇଠି ଅଛି ତାକୁ ଦବା ଦେଖିବା ଯା ଦେଲୁ ଦେଖିବା ଆମେ
ये खाऊ ना देखा ले ये भल गुड़ा खाइबे ना आसन पाख को सी आसवे पाख को आम कौन कह मार तो ओढ़ ये खाइब ये भल पिला ये कुकुर गुड़ा के खराब होती कहनी ଏମାନେ ଭଲ ଗୁଡା ହଁ ଭଲ ହଁ ତ ଫ୍ରେଣ୍ଡସ୍ ଆମ ଘର ପାଖ ଦେଖିଲେ ତ ସେ ଡଗିକୁ ଆମେ ଦଉଥିଲୁ ଖାଇବା ପାଇଁ କିନ୍ତୁ ଏଇ ଆମର ଏଇ କୁକୁର ମାନଙ୍କର ଏବେ ଭୋଜି ଅଛି ଆଜି ସକାଳେ ଗୋଟେ ଥିଲା ପୁଣି ରାତିରେ ବି ତାଙ୍କର ଗୋଟେ ଭୋଜି ଅଛି ଏଇନା ମାସ କଟା ସାରା ସେ ତାଙ୍କ ଖାଲି ଭୋଜି ଖାଉଥିଲେ ଯୋଉଥିପାଇଁ କି ସେମାନେ ଆଉ ମୁଢିକୁ ପଚାରିବେ ସେମାନେ ସେଇଥିପାଇଁ ସାଧା ଜିନିଷ କିଛି ଖାଉନାହାନ୍ତି ଆଉ ଆମେ ଦେଲାରୁ ସେଥିଲାଗି ଆମକୁ ଖାତିର କରୁନାହାନ୍ତି ଆମେ ବାଧ୍ୟରେ ଗାଈକି ଦେଇକି ଆସିଲୁ ତାଙ୍କର ଏଇନା ସବୁବେଳେ ସବୁଦିନ ପିଇଛି ମୁଢିକୁ ମୁଢୁର ମାନେ କେହି ଅନେଇଲେନି ବି ଦେଖିନି ଏଠୁ ଯୋଉ ପକେଇଥିଲୁ ପକେଇଥିଲୁ ଖାଇବେ କ'ଣ କୁକୁର ମାନେ ଖାଆନ୍ତି ତାକୁ ଦଉନୁ ଭାତ ଦେବୁ ଭେଟ ହେଇଗଲେ ମୋର ବାପା ଆଉ ଅଙ୍କଲ କି କହୁନ କ'ଣ ଯାଉଛି